ଓଡ଼ିଶାର 314ଟା ବ୍ଲକ ବିଓଙ୍କ ଅଫିସ୍ ସାମ୍ନାରେ ଗଣଧାରଣା ଦିଆହେଇଛି ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ, ତାଲା ବନ୍ଦ ଆନ୍ଦୋଳନ ଜାରି ରହିଛି। ଆମ ବ୍ଲକ ଚାନ୍ଦବାଲି ବ୍ଲକ, ଚାନ୍ଦବାଲି ବ୍ଲକର 245 ବିଦ୍ୟାଳୟରେ ମଧ୍ୟ ଆଜି ଏ କାର୍ଯ୍ୟବନ୍ଦର ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। ଏଠି କାର୍ଯ୍ୟବନ୍ଦର ଶୁଭାରମ୍ଭ ଆମେ କରିଛୁ। ଆଜିର ପ୍ରଥମ ଦିବସ ଗଣଧାରଣାର ଆମର ଏଇଟା ରାଜ୍ୟସ୍ତରର ନିଷ୍ପତ୍ତି। ରାଜ୍ୟସ୍ତରର ସମସ୍ତ ସଂଗଠନ, ସମସ୍ତ ବର୍ଗର ଏକତ୍ରିତ ହୋଇକି ଆମର 3 ଦଫା ଦାବି ସରକାରଙ୍କୁ 5/8/2023ରେ ଆମେ ଦେଇଥିଲୁ। ମାତ୍ର ସରକାର ଏପର୍ଯ୍ୟନ୍ତ ଦୁଇ ଥର ଆଲୋଚନା କରିଥିଲେ ମଧ୍ୟ ଆମର ରାଜ୍ୟସ୍ତରର କର୍ମକର୍ତ୍ତାଙ୍କ ସହ ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଗୁରୁ ଦିବସ ସୁଦ୍ଧା ଆମେ ଏ 3 ଦଫା ଦାବି ଉପରେ ଗୋଟେ ସ୍ଥିର ନିଷ୍ପତ୍ତି ନେଇ ନିଶ୍ଚିତ ଗୁରୁମାନଙ୍କ ସମସ୍ୟାକୁ ଆମେ ସମାଧାନ କରିବୁ। ମାତ୍ର ସେଥିରେ ସରକାର ବିଫଳ ହୋଇଛନ୍ତି। ଗୁରୁ ଦିବସରେ କୌଣସି ଘୋଷଣାନାମା କରିନାହାନ୍ତି। ଦୁଇ ଥର ଆମକୁ ପ୍ରତିଶ୍ରୁତି ଦେଇ ଯେତେବେଳେ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ସେତେବେଳେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ବାଧ୍ୟ ହୋଇ ପ୍ରତ୍ୟେକ ବ୍ଲକ ସ୍ତରରେ ଆଜିଠାରୁ ଆରମ୍ଭ କରୁଛୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆମେ ଆରମ୍ଭ କରୁଛୁ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ରାଜ୍ୟରେ ହେଉଛି, ପ୍ରତ୍ୟେକ ବ୍ଲକରେ ହେଉଛି। ଆମର ମୁଖ୍ୟତଃ 3ଟି ଦାବି ଅଛି। ନ୍ୟାସନାଲ୍ ଇନକ୍ରିମେଣ୍ଟ, 6ଟି ଇନକ୍ରିମେଣ୍ଟ, ଆଉ ପ୍ରାଥମିକରୁ ଆମର ଠିକା ପ୍ରଥା ଉଚ୍ଛେଦ କରିବା, ଆଉ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ଆଗାମୀ ଦିନରେ ସରକାର ଯେପର୍ଯ୍ୟନ୍ତ ଆମର ଏଇ 3 ଦଫା ଦାବିକୁ କର୍ଣ୍ଣପାତ ନ କରିଛନ୍ତି, ପୂରଣ କରିବା ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରିବେ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ। ଆମେ ଅଗଷ୍ଟ ମାସ 16 ତାରିଖ ପାଖରୁ ବିକ୍ଷୋଭ ଆନ୍ଦୋଳନ କରାଯାଇଥିଲା। ସରକାରଙ୍କ ସହିତ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତିଶ୍ରୁତି ଦେଇଥିଲେ ଯେ ଗୁରୁ ଦିବସରେ ଶିକ୍ଷକ ଦାବି ସମ୍ପର୍କରେ ଘୋଷଣା କରାଯିବ, କିନ୍ତୁ ଶିକ୍ଷକ ଦିବସରେ କୌଣସି ଘୋଷଣା କରାଗଲା ନାହିଁ। ସେଥିପାଇଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ ସାରା ରାଜ୍ୟରେ ଆଜି ଗଣଧାରଣା ପ୍ରଦାନ କରାଯାଇଛି। ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି, ଆସନ୍ତା ସୋମବାର ଠାରୁ ଓଡ଼ିଶାର 56,000 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। ଆଜି ପଶ୍ଚିମ ଓଡ଼ିଶାର 23,000 ପ୍ରାଥମିକ ସ୍କୁଲରେ ତାଲା ପଡ଼ିଛି। 2,45,000 ଶିକ୍ଷକ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆମର ମୁଖ୍ୟ ଦାବି 3 ଦଫା ଦାବି ଅଛି ଏବଂ ସରକାରଙ୍କ ପାଖରେ ସେ ଦାବି ଉପସ୍ଥାପନା କରାହେଇଛି। ରାଜ୍ୟ ସରକାର ବା ଆମର ଶିକ୍ଷା ଅଧିକାରୀମାନେ ଟାଲଟୁଲ ନୀତି କରୁଛନ୍ତି। ଆଜି ପବିତ୍ର ବିଶ୍ୱ ସାକ୍ଷରତା ଦିବସ ଶୁଭ ଅବସରରେ ସରକାର ପ୍ରାଥମିକ ଶିକ୍ଷାକୁ ଏତେ ରୁଗ୍ଣ ଦୟନୀୟ ଅବସ୍ଥା କରିଦେଇଛନ୍ତି ଯେ ଶିକ୍ଷକ ବିଦ୍ୟାଳୟ ଛାଡ଼ି ଆଜି ରାଜରାସ୍ତାରେ ଗଣଧାରଣାରେ ବସିଛନ୍ତି। ୟାଠାରୁ ଲଜ୍ଜାକର ବିଷୟ ଆଉ କ'ଣ ଥାଇପାରେ? ଆମେ ସମସ୍ତ ବିଧାୟକଙ୍କୁ ମଧ୍ୟ 31 ତାରିଖ, ଗତ 31 ତାରିଖରେ ସମସ୍ତ ବିଧାୟକଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାହେଇଛି। ତଥାପି ରାଜ୍ୟ ସରକାର ଚେତିଲେ ନାହିଁ, ଆନ୍ଦୋଳନ ଜାରି ରହିଲା। ଶତାଧିକ ଶିକ୍ଷକ କର୍ମକର୍ତ୍ତାମାନେ କଳା, କ୍ରୀଡ଼ା, ପ୍ରାଥମିକ ଶିକ୍ଷକ, ଉଚ୍ଚ ପ୍ରାଥମିକ ଶିକ୍ଷକ, ଓଡ଼ିଶା ପ୍ରାଥମିକ ଶିକ୍ଷକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ, ସମସ୍ତେ ପ୍ରାୟ ଶତାଧିକ କର୍ମକର୍ତ୍ତାମାନେ ଆଜି ଗଣଧାରଣାରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ଶିକ୍ଷକମାନଙ୍କର ଦାବି ପୂରଣ କରିନାହାନ୍ତି ବା ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର 56,000 ବିଦ୍ୟାଳୟରେ ତାଲା ଝୁଲିବ। 2,45,000 ଶିକ୍ଷକ ବିଦ୍ୟାଳୟକୁ ଯିବେ ନାହିଁ।